ଭାରତ ଚଳିତ ବର୍ଷ 76ତମ ସ୍ୱାଧୀନତା ଦିବସ ପାଳନ କରୁଛି। ପ୍ରତିଥର ପରି ଏହି ବର୍ଷ ମଧ୍ୟ ଆମ ତ୍ରିରଙ୍ଗା ପତାକାକୁ ଆମେ ଗର୍ବର ସହିତ ଉତ୍ତୋଳନ କରିବା। ବ୍ରହ୍ମପୁର ମହାନଗର ଅଫିସରେ ଆଜି 76ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବ୍ରହ୍ମପୁର ମେୟର ସଙ୍ଗମିତ୍ରା ଦଳାଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ବ୍ରହ୍ମପୁରବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ରହ୍ମପୁରର ସମସ୍ତ କର୍ପୋରେଟର କମିଶନର ଏବଂ ଡେପୁଟି ମେୟର ମଧ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁର ସହରର ଉନ୍ନତି ପାଇଁ ମେୟର ପ୍ରଚେଷ୍ଟା ଚଳାଇଛନ୍ତି। ସ୍କୁଲଠୁ ଆରମ୍ଭ କରି ସମସ୍ତ ଅନୁଷ୍ଠାନରେ ଆଜି ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବ୍ରହ୍ମପୁରର ଖାଲିକୋଟ ପଡ଼ିଆଠାରେ ଆଜି ଆର୍ଟିଡିସିଏସ୍ ଆଓ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର କମିଶନର ଜେ ସୋନାଲ, ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଏବଂ ବ୍ରହ୍ମପୁର ଏସ୍ପି ଶ୍ରବଣ କୁମାର ଏମ୍ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅମୃତ ମହୋତ୍ସବରେ ବକୃତା ପ୍ରତିଯୋଗିତା କୃତିକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ରହ୍ମପୁର ବାଲୁକା ଶିଳ୍ପୀ କୃଷ୍ଣ ମହାରଣା ତାଙ୍କର ବାଲୁକା କଳା ଦ୍ୱାରା 76ତମ ସ୍ୱାଧୀନତା ଦିବସକୁ ସ୍ୱାଗତ ଜଣାଇଛନ୍ତି। ଅନେକ ନେତାଙ୍କୁ ଅନେକ ଜନନେତା ଯେଉଁମାନେ କି ଆଜି ପର୍ଯ୍ୟନ୍ତ ମଧ୍ୟ ଆମମାନଙ୍କର ହୃଦୟରେ ରହିଛନ୍ତି, ସେମାନଙ୍କୁ ଆମେ ସ୍ମରଣ କରୁଛୁ ଏବଂ ସେମାନଙ୍କର ଆଦର୍ଶକୁ ଆମେ ପାଠ୍ୟ କରିବୁ ବୋଲି ଚେଷ୍ଟା କରୁଛୁ। ବିଶେଷ କରି ବିଏମ୍ସି ବ୍ରହ୍ମପୁର ଲୋକମାନଙ୍କୁ ସେବା ଦେବାକୁ ଯେମିତି ଅବହେଳା କରିବେ ନାହିଁ ସେ କଥାକୁ ଆମେ ନିହାତି ଭାବେ ସମସ୍ତ କର୍ମଚାରୀମାନେ ଏବଂ ବିଶେଷ କରି ଅଫିସ୍ ଷ୍ଟାଫ୍ ମାନେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଫାଇଭ୍ ଟି ଅଞ୍ଚଳରେ ରଖିଛନ୍ତି ଏବଂ ତା ସହିତ ଆମର ଯୋଗ ଦେଇଛନ୍ତି ଆମର ପ୍ୟାକିଂ ଚାର୍ଟ ଯୋଗ ଦେଇଛନ୍ତି। ସେଇଥିରେ ଯେଉଁ ପାଞ୍ଚଟା ଟି ଦେଇଛନ୍ତି ସେ ଟିରେ ନିହାତି ଭାବେ ଲୋକଙ୍କ ସ୍ୱାଧୀନତା ଯେଉଁ ଭାରତର ସ୍ୱାଧୀନ ହେଇଛି ସେ ସ୍ୱାଧୀନର ସ୍ୱାଦକୁ ଆସ୍ୱାଦନ କରିବାକୁ ସବୁ ପ୍ରକାର ମାନେ ଦାନା ଅଛି ଯେଉଁଟାକି ଆମେ ଯଦି ଠିକ୍ସେ ପାଳନ କରିବୁ ନିଶ୍ଚୟ ଲୋକମାନଙ୍କ ପାଖରେ ସେଇ ସେବା ସବୁ ପହଞ୍ଚିବ ଏବଂ ସେଇ ସେବା ପହଞ୍ଚିଲେ ସେମାନେ ସ୍ୱାଧୀନ ହେଲେ। ବ୍ରହ୍ମପୁରବାସୀଙ୍କୁ ମଧ୍ୟ ଯେ କେବଳ ସରକାରଙ୍କର ନିଜର କର୍ତ୍ତବ୍ୟ ପାଳନରେ କିଛି ହୋଇପାରିବ ନାହିଁ, ସେମାନଙ୍କର ସହଯୋଗ ମଧ୍ୟ କାମନା କରୁଛୁ କାହିଁକିନା ପରସ୍ପର ସହଯୋଗରେ ହିଁ ଆମେ ଯେଉଁ 76 ବର୍ଷ ଆଜି ଭର୍ତ୍ତି ହେଉଛି ସ୍ୱାଧୀନତା ଦିବସ ତାକୁ ଆସ୍ୱାଦନ କରିବାକୁ ହେଲେ ଆମର ପରସ୍ପର ସହଯୋଗ ନିହାତି ଆବଶ୍ୟକ। ବ୍ରହ୍ମପୁରୀ ଜଗନ୍ନାଥ ସାହୁଙ୍କ ରିପୋର୍ଟ ସକାଳ ଖବର।